ରୁଦ୍ରାକ୍ଷର ବିଶେଷ ମହତ୍ତ୍ୱ ରହିଛି। ଏହାର ଉତ୍ପତ୍ତି ଭଗବାନ ଶିବଙ୍କ ଲୁହରୁ ହୋଇଛି ବୋଲି ବିଶ୍ୱାସ ରହିଛି। ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା କଷ୍ଟର ନାଶ ହୋଇଥାଏ। ଶାସ୍ତ୍ରରେ ରୁଦ୍ରାକ୍ଷ ପିନ୍ଧିବାର ବିଶେଷ ନିୟମ ମଧ୍ୟ ରହିଛି। ସେପରି ଜଣେ ବ୍ୟକ୍ତି ରୁଦ୍ରାକ୍ଷ ପିନ୍ଧିଲେ ଅନେକ ପ୍ରକାରର ଲାଭ ପାଇଥାଏ। ଶାସ୍ତ୍ରାନୁଯାୟୀ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ଅର୍ଥଗତ ଅଭାବ ରହେ ନାହିଁ। ଯଦି ବିଜ୍ଞାନ ଦୃଷ୍ଟିକୋଣରୁ ଆମେ ଦେଖିବା, ତେବେ ରୁଦ୍ରାକ୍ଷ ପରିଧାନ ଦ୍ୱାରା ଅନେକ ରୋଗରୁ ମୁକ୍ତି ମିଳିଥାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତି ରୁଦ୍ରାକ୍ଷ ପରିଧାନ କରିବା ଉଚିତ। ଏହା କେବଳ ଅର୍ଥ ସଞ୍ଚୟରେ ସହଯୋଗ କରେନି, ବରଂ ଅନେକ ରୋଗରୁ ମୁକ୍ତି ଦେଇଥାଏ। ତେବେ ଆସନ୍ତୁ ଜାଣିବା ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା କେଉଁ ସବୁ ଲାଭ ମିଳେ। ବିଶ୍ୱାସ କରାଯାଏ ଯେ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ଅନେକ ଶାରୀରିକ ସମସ୍ୟାରୁ ମୁକ୍ତି ମିଳିଥାଏ। ଏହା ମଧ୍ୟ ବିଶ୍ୱାସ ରହିଛି ଯେ ଏହାକୁ ପିନ୍ଧିବା ଦ୍ୱାରା ମଣିଷ ମାନସିକ ଶାନ୍ତି ପାଇଥାଏ। ଏହା ସହିତ ସମସ୍ତ କ୍ଷେତ୍ରରେ ସେ ସଫଳତା ମଧ୍ୟ ପାଇଥାଏ। ଏହାକୁ ପିନ୍ଧିଥିବା ବ୍ୟକ୍ତି ମହାଲକ୍ଷ୍ମୀଙ୍କ ଆଶୀର୍ବାଦର ଅଧିକାରୀ ହୋଇଥାଏ। ରୁଦ୍ରାକ୍ଷ ଧାରଣ କରିଥିବା ବ୍ୟକ୍ତି ଜୀବନର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରାପ୍ତ ହୋଇଥାଏ। ଯଦି ଆପଣ ଅର୍ଥ ସଙ୍କଟର ସମ୍ମୁଖୀନ ହେଉଛନ୍ତି, ତେବେ ରୁଦ୍ରାକ୍ଷ ପିନ୍ଧନ୍ତୁ। ଏହାକୁ ଧାରଣ କଲେ ଆପଣଙ୍କ ଅର୍ଥର ଅଭାବ ରହିବ ନାହିଁ। ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ସମସ୍ତ ପାପରୁ ମୁକ୍ତି ମିଳିଥାଏ। ବ୍ୟକ୍ତି ଭାଗ୍ୟଶାଳୀ ହୁଅନ୍ତି ଆଉ ଭଗବାନ ଶିବଙ୍କ ଆଶୀର୍ବାଦର ସବୁବେଳେ ଆମେ ଉପରେ ରହିଥାଏ। ବୈଜ୍ଞାନିକ ପରୀକ୍ଷାରେ ଏହା ପ୍ରମାଣିତ ହୋଇଛି ଯେ ହୃଦୟ ରୋଗୀମାନଙ୍କ ରୁଦ୍ରାକ୍ଷ ପିନ୍ଧିବା ଅତ୍ୟନ୍ତ ଲାଭଦାୟକ ଅଟେ। ଏହାଦ୍ୱାରା ଶରୀରର ରକ୍ତ ସଞ୍ଚାଳନ ସୁଚାରୁ ରୂପେ ହୋଇଥାଏ। ତେବେ ରୁଦ୍ରାକ୍ଷକୁ ସବୁବେଳେ ଗଳାରେ କିମ୍ବା ହାତ ମଣିବନ୍ଧରେ ପିନ୍ଧିବା ଉଚିତ। ଯଦି ହାତରେ ପିନ୍ଧୁଛନ୍ତି, ତେବେ ବାରମୁଖୀ ରୁଦ୍ରାକ୍ଷ ଏବଂ ଯଦି ଗଳାରେ ପିନ୍ଧୁଛନ୍ତି, ତେବେ 36ଟି ରୁଦ୍ରାକ୍ଷ ଥିବା ମାଳା ପିନ୍ଧିଲେ ଭଲ। ରୁଦ୍ରାକ୍ଷ ପିନ୍ଧିବାର ନିୟମ: ରୁଦ୍ରାକ୍ଷ ଧାରଣ କରିବା ସମୟରେ ଅସାବଧାନତା ମହଙ୍ଗା ପଡ଼ିପାରେ। ରୁଦ୍ରାକ୍ଷ ପିନ୍ଧିବାର ଏହି ଭୁଲ ଦେବଙ୍କ ଦେବ ମହାଦେବଙ୍କୁ କ୍ରୋଧିତ କରିପାରେ। ଏମିତିରେ ରୁଦ୍ରାକ୍ଷ ଧାରଣ କରିବା ପାଇଁ ସୋମବାର ଉତ୍ତମ ଦିନ। ଶାସ୍ତ୍ରରେ କୁହାଯାଇଛି ଯେ ରୁଦ୍ରାକ୍ଷ ସିଧା କିଣିକି ପିନ୍ଧିବା ଉଚିତ ନୁହେଁ। ଏହାକୁ ବଜାରରୁ କିଣିବା ପରେ ମାଳକୁ ନାଲି ରଙ୍ଗର ଏକ କପଡ଼ାରେ ବାନ୍ଧିବା ଦ୍ୱାରା ଆପଣଙ୍କ ଦୁଃଖ ଦୂରେଇ ଯାଏ। ରୁଦ୍ରାକ୍ଷ ପିନ୍ଧିବା ପୂର୍ବରୁ ଶିବ ମନ୍ଦିରରେ ପୂଜା କରନ୍ତୁ। ଏହାପରେ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ହାତରେ ଅଳ୍ପ ଗଙ୍ଗାଜଳ ନେଇ ରୁଦ୍ରାକ୍ଷ ମାଳକୁ ପ୍ରଥମେ ଧୋଇ ଦିଅନ୍ତୁ। ତାପରେ ଏହାକୁ ଧାରଣ କରନ୍ତୁ। ଦେଖିବେ, ଆପଣଙ୍କର ସବୁ ସମସ୍ୟା ଧୀରେ ଧୀରେ ସମାଧାନ ହୋଇଯିବ।